ପୁଲିସ୍ କ୍ୱାର୍ଟରରୁ ଚମ୍ପଟ ମାରିଥିବା ଡାକ୍ତର ସୁମିତଙ୍କର ଗତକାଲି କୋର୍ଟରେ ଥିଲା ଶୁଣାଣି ଗତକାଲି ମଧ୍ୟ ସେ ଆସିନାହାନ୍ତି ଆଉ କୋର୍ଟରେ ତାଙ୍କର ମତ ରଖିନାହାନ୍ତି ଭଡ଼ା ଘରେ ରହୁଥିଲାବେଳେ ତପସ୍ୱିନୀଙ୍କୁ ଏକା ଛାଡ଼ି ଚାଲିଯାଇଛନ୍ତି ଆଉ ସେପଟେ ଡାକ୍ତରଖାନାରୁ ପାଞ୍ଚଦିନ ଛୁଟି ଆଣିଥିବା ପରେ ଜଣାପଡ଼ିଥିଲା ଆଉ ପାଞ୍ଚ ଦିନର ଅବଧି ଆଜି ହିଁ ସରୁଥିଲା ପାଞ୍ଚଦିନ ଭିତରେ ଯାହା ବି ତପସ୍ୱିନୀ ଫୋନ୍ କରିଛନ୍ତି ବା ପୋଲିସ ଫୋନ୍ କରିଛି ବା ଏସ୍ ଟିଜିଏମ୍ ଫୋନ୍ କରିଛନ୍ତି ଇନ୍ଚାର୍ଜ ଅଫିସର ଫୋନ୍ କରିଛନ୍ତି କାହାରି ଫୋନ୍ ମଧ୍ୟ ରିସିଭ୍ କରିନାହାନ୍ତି ସୁମିତ ଆଉ ଆଜି ତାଙ୍କର ଯିଏ ହସ୍ପିଟାଲର ରହିଛନ୍ତି ଯିଏ ରହିଛନ୍ତି ତ ତାଙ୍କୁ ସେ ମେଲ୍ ମାଧ୍ୟମରେ ସୁମିତ ମେଲ୍ କରିଛନ୍ତି ଯେ ମୋର ଦେହ ଭଲ ନାହିଁ ମୋର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ ତେଣୁ ସେ ଆଉ କିଛି ଦିନ ଛୁଟି ମଗାଇଛନ୍ତି ମେଲ୍ରେ ଯିଏ ବି ତାଙ୍କୁ ଫୋନ୍ କରୁଛି ଫୋନ୍ର ଜବାବ ମେଲ୍ରେ ଦେଇ ଦେଉଛନ୍ତି ଆଉ ମେଲ୍ରେ ଆହୁରି ପାଞ୍ଚଦିନ ଆଗକୁ ଛୁଟି ନେବେ ବୋଲି ସୁମିତ ମେଲ୍ କରିଛନ୍ତି କ'ଣ ଚାଲିଛି ସୁମିତଙ୍କ ମନରେ କ'ଣ ଦେହ ଖରାପ ନା ଆଉ କ'ଣ ଭାବୁଛନ୍ତି କିଛି ବି ଜଣାପଡ଼ୁନାହିଁ ଏପଟେ ମାନସିକ ଚାପରେ ରହିଥିବା ତପସ୍ୱିନୀ ନିଶ୍ଚିତ ଭାବରେ ଭାଙ୍ଗି ପଡ଼ିଲେ ମଧ୍ୟ ତଥାପି ନିଜ ସାହସକୁ ଜୋଟାଇ ଆଗକୁ ଲଢ଼ିବେ ବୋଲି ଜିଦ୍ କରିଛନ୍ତି